ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି କୁମ୍ଭରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝିପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନେସେସରି ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା, ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି। ଶୁକ୍ର ଯିଏକି ଧନର କାରକ ଗ୍ରହ, ଶୁକ୍ର ଗ୍ରହଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଥିଲେ, ଖରାପ ସ୍ଥିତିରେ ଥିଲେ, ସେଥିପାଇଁ ଆପଣଙ୍କର ଜୀବନରେ ଧନ ଆସୁନଥିଲା, ଧନର ବ୍ୟୟ ଘଟୁଥିଲା, ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା। କିନ୍ତୁ ଶୁକ୍ର ବର୍ତ୍ତମାନ ଏହି ଅଗଷ୍ଟ ମାସରେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ସପ୍ତମ ଭାବକୁ ଚଳନ କରୁଛନ୍ତି। ଶୁକ୍ର ଆପଣଙ୍କର ଚତୁର୍ଥ ଭାବ ଏବଂ ନବମ ଭାବର ଅଧିପତି ଅଟନ୍ତି, ଭାଗ୍ୟ ଭାବ ଏବଂ ସୁଖ ଭାବର ଅଧିପତି ଅଟନ୍ତି। ଭାଗ୍ୟ ଏବଂ ସୁଖ ଭାବର ଅଧିପତି ହୋଇକରି ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଏହି ସମୟରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣ ଏହି ସମୟରେ କୌଣସି ବଡ଼ ଜିନିଷ କ୍ରୟ ବିକ୍ରୟ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଚାରିଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଲାଭ ହିଁ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ, ଆପଣଙ୍କର ଡେଲି ଇନକମରେ ମଧ୍ୟ ବୃଦ୍ଧି ଆସିବ ଏବଂ ବୁଧ ମଧ୍ୟ ଆପଣଙ୍କର ସପ୍ତମ ଭାବକୁ ଚଳନ କରୁଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ 16 ଅଗଷ୍ଟକୁ ଆପଣଙ୍କର ସପ୍ତମ ଭାବକୁ ଚଳନ କରୁଛନ୍ତି ଏବଂ ବୁଧ ଗ୍ରହଙ୍କୁ ନାରାୟଣଙ୍କ ସ୍ୱରୂପ ମାନାଯାଇଥାଏ ଏବଂ ବୁଧ ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇକରି ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଭାବରେ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ ହେଉଅଛି। ଏହି ସମୟରେ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଅଛି ତେବେ ଆପଣଙ୍କୁ ସେଥିରେ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମନ ପାଠପଢ଼ାରେ ଲାଗିବ, ଆପଣ ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଆପଣ ଯଦି କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠପଢ଼ାକୁ ନେଇ କିମ୍ବା କୌଣସି ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ରାକ୍ଷୀ ପୂର୍ଣ୍ଣିମା ପରର ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଅଛି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବେ। ନିଜ ଘରେ
ବଳବାନ ଅବସ୍ଥାରେ ରହିବେ। ଏହି ସମୟରେ ଆପଣଙ୍କୁ ସମାଜରେ ମାନସମ୍ମାନ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ। ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଲୋକମାନେ ଆପଣଙ୍କ ଆଡ଼କୁ ଅଗ୍ରସର ହେବେ। ଆପଣ ଆପଣଙ୍କର କ୍ୟାରିଅରରେ ମଧ୍ୟ ଉନ୍ନତି ଦେଖିବାକୁ ପାଇବେ। ଆପଣଙ୍କର କ୍ୟାରିଅରରେ ବହୁତ ବଡ଼ ପରିବର୍ତ୍ତନ ହେବ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଜନମାନଙ୍କର ସାହାଯ୍ୟ ସମର୍ଥନ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସୁଖ ପ୍ରାପ୍ତି ହେବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣଙ୍କର ବାଣୀ ଦ୍ୱାରା ଲୋକମାନେ ଆପଣଙ୍କ ଆଡ଼କୁ ଅଗ୍ରସର ହେବେ। ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ। ଆପଣଙ୍କର ଏହି ସମୟରେ ଧନରେ ମଧ୍ୟ ବୃଦ୍ଧି ଆସିବ। ଆପଣ କିଛି ପଇସା ସଞ୍ଚୟ କରିପାରିବେ। ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ଆସିବ। ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ଥିବା ଲୋକମାନଙ୍କ ପାଇଁ ବହୁତ ଶୁଭ ସମୟ ଅଟେ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ। ତାଳମେଳ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ, କାହିଁକିନା ପଞ୍ଚମ ଭାବର ଅଧିପତି ସପ୍ତମ ଭାବରେ ବିରାଜମାନ ଅଛନ୍ତି। ପ୍ରେମ ଜୀବନରେ ଯଦି କିଛି ସମସ୍ୟା ଥିଲା, ତେବେ ତାହା ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଦୂର ହୋଇଯିବ। ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ କଥାବାର୍ତ୍ତା ହୋଇପାରେ। ପୁଣି ଥରେ ପ୍ୟାଚଅପ୍ ମଧ୍ୟ ହେବାର ସମ୍ଭାବନା ବନୁଅଛି। ଦେଖନ୍ତୁ, ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଏହି ସମୟରେ ଆପଣଙ୍କୁ ମାଆଙ୍କର ସୁଖ ପ୍ରାପ୍ତି ହେବ। ଆପଣ କୌଣସି ଜମିଜମା, ଯାନବାହନ, ପ୍ରପର୍ଟି ଇତ୍ୟାଦି କିଣାକିଣି କରିବା ପାଇଁ ମନ ବଳେଇ ପାରନ୍ତି। ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ବସି ଆପଣଙ୍କର ସପ୍ତମ ଭାବ, ଦ୍ୱାଦଶ ଭାବ, ଅଷ୍ଟମ ଭାବକୁ ଦେଖୁଛନ୍ତି। ଆପଣଙ୍କୁ ଏହି ସମୟରେ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଗୁପ୍ତ ଜ୍ଞାନ ଆପଣ ଅଧ୍ୟୟନ କରିପାରନ୍ତି। ଆପଣଙ୍କର କ୍ୟାରିଅର ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କର କ୍ୟାରିଅରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ସମସ୍ତ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହୋଇଯିବ। ଦ୍ୱାଦଶ ଭାବକୁ ଦେଖିବାର ମାନେ ଆପଣ ଏହି ସମୟରେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ବର୍ତ୍ତମାନ ଆପଣଙ୍କର ଶନି 7:30 ଚାଲୁଅଛି। ଚିନ୍ତା ତ ରହିବ, ସମସ୍ୟା ତ ରହିବ, କିନ୍ତୁ ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି କରିବେ। ଏହି ସମୟରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିଅରରେ ଗ୍ରୋଥ୍ ଆସିବ। ଆପଣ ଦୁଇ ଜଣ ମିଶିକି କୌଣସି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁମାନେ ସନ୍ତାନର କାମନା କରୁଥିଲେ, ତ ସେମାନଙ୍କୁ ଏହି ସମୟ ମଧ୍ୟରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଟେକ୍ନିକାଲ, ଇଲେକ୍ଟ୍ରିକାଲ, ବ୍ୟାଙ୍କିଂ କ୍ଷେତ୍ର, ଇମ୍ପୋର୍ଟ ଏକ୍ସପୋର୍ଟର କାମ, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ ଯେଉଁ ବ୍ୟକ୍ତିବିଶେଷମାନେ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ପ୍ରେମ ଜୀବନରେ, ବୈବାହିକ ଜୀବନରେ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ, କ୍ୟାରିଅର ଏବଂ ଭାଗ୍ୟ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ୱରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପକ୍ଷୀ ଏବଂ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ
ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ।